ସତରେ ଏ ଜାତି କେତେ ଯେ ମହାନ, କେତେ ଯେ ଶ୍ରେଷ୍ଠ ହେଉଛି ଆମ ଉତ୍କଳର ପରିଚୟ। ଉଦ୍ରରୁ ଆରମ୍ଭ ଆଉ ଓଡ଼ିଶାରେ ଶେଷ। ପ୍ରାଚୀନ ଓଡ଼ିଶା ନୌବାଣିଜ୍ୟ କ୍ଷେତ୍ର ରୂପେ ପ୍ରସିଦ୍ଧି ଲାଭ କରିଥିଲା। ଓଡ଼ିଆ ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ବିଦେଶକୁ ଯାଉଥିଲେ। ଦିନେ ହୋଇଥିଲା ସେହି ଭୟଙ୍କର ଯୁଦ୍ଧ, କଳିଙ୍ଗ ଯୁଦ୍ଧ। ଏହି ମାଟି ଭିଜିଥିଲା ବୀର ଓଡ଼ିଆ ପୁଅର ରକ୍ତରେ। ଏହି ରକ୍ତ କ୍ଷତାକ୍ତ କରିଥିଲା ସମ୍ରାଟ ଅଶୋକଙ୍କୁ। ସେ ଚଣ୍ଡାଶୋକରୁ ପରିବର୍ତ୍ତିତ ହୋଇଗଲେ ଧର୍ମାଶୋକ। ସତ୍ୟ ଅହିଂସା ଥିଲା ଯାହାଙ୍କ ପରମ ଧର୍ମ। ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ମାନବ ସମାଜର ହିତ ପାଇଁ ନିଜକୁ ଉତ୍ସର୍ଗ କରିଦେଲେ। ଯାହାଙ୍କର ମୂଳ ମନ୍ତ୍ର ଥିଲା ବୁଦ୍ଧଂ ଶରଣଂ ଗଚ୍ଛାମି। ନିଚ୍ଛକ ଉଦାହରଣ ଆମର ଧଉଳିଗିରି। ମହାମେଘ ବାହନ ଐର ଖାରବେଳ କଳିଙ୍ଗର ଜଣେ ସୁଶାସକ ରାଜା ଥିଲେ। ତାଙ୍କ ରାଜତ୍ୱ କାଳରେ ଆରମ୍ଭ ହୋଇଥିଲା ଆଉ ଏକ ନୂଆ ଯୁଗର। ଜଣେ ଧର୍ମ ପ୍ରଚାରକ ଭାବେ ସେ ଜୈନ ଧର୍ମର ପ୍ରଚାର ଓ ପ୍ରସାର କରିଥିଲେ। ଏହାର ମୁକ ସାକ୍ଷୀ ହେଉଛି ଆମର ଏହି ଖଣ୍ଡଗିରି ଉଦୟଗିରି, ଯାହାର କୋଣେ ଅନୁକୋଣେ ଲିପିବଦ୍ଧ ହୋଇଛି ଜୈନ ଧର୍ମର ବୈଶିଷ୍ଟ୍ୟ। ଆମ ଐତିହ୍ୟ, ଆମ କୀର୍ତ୍ତିରାଜି ଓଡ଼ିଶାକୁ କରିଛି ଗୌରବାନ୍ୱିତ। ବିଶ୍ୱ ଦରବାରରେ ଓଡ଼ିଶା ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହାର ବଳିଷ୍ଠ ଉଦାହରଣ ଲିଙ୍ଗରାଜ ମନ୍ଦିର, ଅର୍କକ୍ଷେତ୍ର କୋଣାର୍କ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଓ 64 ଯୋଗିନୀ ମନ୍ଦିର। ପାଲଟି ଯାଇଛି ଏକ